ଗତ କିଛିଦିନ ମଧ୍ୟରେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅଧୀନସ୍ଥ ଗୁଣ୍ଡୁରୀ ଗ୍ରାମ ପଞ୍ଚାୟତର କାଡ଼ମ ଏବଂ ଅନ୍ୟ କିଛି ଗ୍ରାମରୁ ଗୋଟିଏ ଅଜଣା ବ୍ୟକ୍ତି ଆସି ଇ ଶ୍ରମ କାର୍ଡ଼ କରିଦେବା ନାଁରେ ବହୁତ ଲୋକଙ୍କର ହଜାର ହଜାର ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସେ ଆଧାର କାର୍ଡ଼ ଯେମିତି ହ୍ୟାଣ୍ଡ ଫିଙ୍ଗର ନେଲେ ଆଧାର କାର୍ଡ଼ ହୁଏ ବୋଲି କହି ସମସ୍ତଙ୍କର ହ୍ୟାଣ୍ଡ ଫିଙ୍ଗର ନେଇ ସେ ସମସ୍ତଙ୍କର ଆକାଉଣ୍ଟରୁ ବହୁତ ଟଙ୍କା ଠକି ଚାଲିଯାଇଛି। ଏଣୁ କାଡ଼ମ ଗ୍ରାମର ଗ୍ରାମବାସୀ ଭବାନୀପାଟଣା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଣୁ ଭବାନୀପାଟଣା ସଦର ପୋଲିସ 29/9/2021 କେସ୍ ନମ୍ବର 357 420/417/379 ଆଇପିସି ଧାରାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡିରୁ କେଶବ ମେହେରଙ୍କ ସହ ଗୁପ୍ତେଶ୍ୱର ହାତୀ, ଓଡ଼ିଶା ମୋବାଇଲ ଟିଭି। ସାର୍ ଆପଣଙ୍କର ନାଁ? ହରିକୃଷ୍ଣ ସାହୁ। ହରିକୃଷ୍ଣ ସାହୁ, ସାର୍ କ'ଣ ପାଇଁ ଆମକୁ ଡକେଇଲେ? ସାର୍, ସାର୍ ଇ ଶ୍ରମ ନାଁରେ ଜଣେ ଅଜଣା ବ୍ୟକ୍ତି ଆସିକରି ଆମର କାଡ଼ମ ହାତିମୁଣ୍ଡା କୁଟେହେଜୁ ଇ ସମସ୍ତଙ୍କର ଏନ୍ଆର୍ଜିଏସ୍ କାମ ଯେନ୍ ଲେବର ମାନେ କରିଥିଲେ ସାର୍ ଏକାଉଣ୍ଟରେ ଯେନ୍ ପଇସା ପଡ଼ିଥିଲା କାର ଏକାଉଣ୍ଟରେ 5,000 କାର ଏକାଉଣ୍ଟରେ 10,000 ଯେନ୍ ଥିଲା ସେ ଆସିକରି ଇ ଶ୍ରମ ନାଁରେ ଫିଙ୍ଗର ପ୍ରିଣ୍ଟ ନେଇକରି ସମସ୍ତଙ୍କର ପଇସା ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛେ ସାର୍। ଶହ ଶହ ଲୋକ ନୁ ମାନେ ଫିଙ୍ଗର ପ୍ରିଣ୍ଟ ନେଇକରି ସେ ପଇସା ନେଇକରି ପଳେଇଛେ ଯେ ସାର୍ ଇ ଯେନ୍ ଠକେଇଛେ ଇନର ତାର ବିକଳ୍ପ ପନ୍ଥା କିମ୍ବା ତାଙ୍କର ପ୍ରତିଶୋଧ ନେବା ଲାଗି ଆପଣ କ'ଣ ଭାବିଛନ୍ କି ଗାଁ ବାଲେ? ଆଜ୍ଞା, ଆମେ ଏବେ ବର୍ତ୍ତମାନ ଯାଇଥିଲୁ ଶାନ୍ତପୁର ୟୁଜିବି ଗ୍ରାମ୍ୟ ବ୍ୟାଙ୍କକେ ସାର୍। ସେନୁ ଆମେ ବ୍ୟାଙ୍କରେ ଖାତା ମାନେ ଅପଡେଟ୍ କନୁ, ତାପରେ ସେନୁ ସେ ଯେନ୍ ୱିଡ୍ରୋ ହେଇଛି ସେ ଆଇଡି ନମ୍ବର ଆଣି କରି ଆସିଛୁ। ଆମେ ବର୍ତ୍ତମାନ ଏବେ ଗାଁ ବାଲେ ସବୁ ରୁଣ୍ଡ ହେଇଛୁ ସଦର ଥାନାକେ ଯାଇକରି ଆମେ ଏଫଆଇଆର୍ କରିବାର ଲାଗି ସାର୍।